आई लव यू क्या बोला तूने? खाया विषय कौन ठीक कौन ଭଲ ହେଇଛି हाँ तापर ଆଉ କୁଇଣ୍ଟାଲ ଖଣ୍ଡେ ହେଇଥିଲେ ଭଲ ହେଇଥାନ୍ତା ମତେ ଏତିକି ଅଣ୍ଟୁ ନାହିଁ ତା ସାଇରେ ମେଣ୍ଟ ନା ହଁ କେମିତି କଣ ହେଇଛି ଅଧା କହିଛି କଣ ଆଉ ସାଲଟା ଗୋଟେ ଭଲ ହେଇଛି ଆଉ ଟିକେ ଲୋକଙ୍କୁ ସାହାଯ୍ୟ କରିବା ଭାତଟା କଣ ତମର ଏଟା ଯାଉ ଯାଉ ଭଳିଆ ହେଇଯାଇଛି ଆଉ କଣ କରିବା ଏଟା କାହାକୁ କ୍ରେଡିଟ ଦେବା ବବଲ ଆଉ ଦେବୁନି ସାହାଯ୍ୟ କରିବା କଣ କହୁଛ ସାରେ ନୂଆ ବର୍ଷ କହିବେ ଚିକେନ ବଲରେ କୁକୁର ଦେଇଦବା ସତ୍ୟ କୁହ କୁକୁର ପରେ ଦେଖିବେ କହିବେ କୁହନ୍ତୁ ସେ କହୁଛନ୍ତି ନୂଆ ବର୍ଷ କିଛି ଦାନ କରିବେ ଖାଲି କୁହନ୍ତୁ ଖାଇବା ବିଷୟରେ କଣ କୁହନ୍ତୁ ଖାଇବା ହିସାବରେ ଭାତଟା ତ ପୁରା ଯାଉ ହେଇଯାଇଛି ଯଦି ଯାଉ ହେଇଛି ଦେବୁନ ଆଉ ବବଲ କିଛିଟା ଭୁଲ ବସତ ଯୋଗୁ ଯାଉ ହେଇଛି ଆମେ ତାକୁ ସୁଧାରିବା ମାନେ ଆମ ସାଙ୍ଗସାଥି ମାନେ କରିଛନ୍ତି ଭୁଲଟା ତାକୁ ଆମେ ହିଁ ବୁଝେଇବା ଏଇ ତ ଜୀବନ ଆଉ ଦି ଦିନର ଆଉ ଆଜି ଅଛି କାଲି ନାହିଁ ଆଜି କଣ ଭୁଲ ହେଲେ କାଲି ପୁଣି ସୁଧାର ଆସିବ ଭୁଲ ହିଁ ମଣିଷ ଜୀବନ ହିଁ ଭୁଲ ହିଁ ହବ ଆଉ ତାପରେ କାକୁଡି ସାଲାଡଟା ମୁଁ ତ ଯେତିକି ରିଭ୍ୟୁ ଅନୁସାରେ ଦେଇଥିଲି ଲୁଣ ଲୁଣ ଯେତିକି ବବଲ ଆଉ ଟିକେ ମାରିଦବା ହଁ ସେଇଟା ଟିକେ ଲୁଣିଆ ହେଇଛି ଆପଣ କୁହନ୍ତୁ ଆପଣଙ୍କ ସଇଲା ଇଣ୍ଟରଭ୍ୟୁ ଫେରେ ଆସିବି ଆପଣ କୁହନ୍ତୁ ଆପଣ ଆପଣଙ୍କର କିଛି କୁହନ୍ତୁ ଆପଣଙ୍କର ଏତେ ଆରେଞ୍ଜମେଣ୍ଟ କଣ କେମିତି ହେଇଛି ଘୋଘାଟା କେମିତି ହେଇଛି କୁହନ୍ତୁ ସବୁଠାରୁ ଭଲ ତାପରେ ସେକେଣ୍ଡ ହଉଛି ଆରେଞ୍ଜମେଣ୍ଟ ଆଉ ଆମକୁ ଆରେଞ୍ଜମେଣ୍ଟ କ୍ରେଡିଟ ଦେଖିକି ଲୋକମାନେ ଫଲୋ କରୁଛନ୍ତି କୋଉ ଗ୍ରୁପକୁ ଦବା ଆମେ ସେ କ୍ରେଡିଟ ବାଳୁଙ୍ଗା ଗ୍ରୁପ ନା ସେଇ ଗ୍ରୁପ ହଁ? ଏଇ ଯୋଉ ଛାତ୍ର ସଂଘ ହିସାବରେ ଆମେ ସବୁ ଯାଉଛୁ କୋଉ ସ୍କୁଲରେ ପଢୁଛୁ ତାଙ୍କ ଏଇଟା ଟିକେ ନିଅ ତାଙ୍କ ଏଇଟା ଖାଇବା ତ କେମିତି କଣ ହେଇଛି କଣ କୋଉଟା ରହିଲା କଣ ହେଇଥିଲେ ଭଲ ହେଇଥାନ୍ତା ଆଉ ଟିକେ ଲଙ୍କା ତା ସହିତ ଭାତଟା ଯାଉ ହେଇଗଲା ଆଉ ଦିଟା ଆଇଟମ ହେଇଥାନ୍ତା ଭାତଟା ଯାଉ ଆଉ ଦିଟା ଆଇଟମ ହେଇଥାନ୍ତା ଭାତଟା ଯାଉ ପଛରେ ଏଇ ମହାପୁରୁଷଙ୍କ ହାତ ତାକୁ ଟିକେ ଦେଖୁ ତାକୁ କୋଶ୍ଚିନ୍ ପଚାରିକି ତାକୁ ଦେଖଉଛି ନା ଭାତଟା ଯାଉ ଉପରେ ଏଇ ମହାପୁରୁଷଙ୍କ ହାତ ଅଛି ତାପରେ ମୋର ତ ସବୁ ମୋର ସବୁ ସେଇ ହତ ଭାଗିନି ନୁହଁ ଆଉ ବବଲ ଭାତଟା ଯାଉ କରିଦେଲା ତାପରେ ଚିକେନ କାକୁଡି ସାଲାଡ ପାମ୍ପଡ ଫାମ୍ପଡ ଆଉ କେମିତି ଆଉ ସବୁ ଭଲ ହେଇଛି ଆରେଞ୍ଜମେଣ୍ଟ କେମିତି କରିଥିଲା ବଢିଆ ହେଇଥିଲା ଆରେଞ୍ଜମେଣ୍ଟ ହଁ ଆଉ କିଛିଟା ଆଗକୁ କରିବା ନା ଆଗକୁ ଆଗାର ବର୍ଷ ଆଉ କିଛି ଡେଭଲପ ହବ ମାନେ ପୂର୍ବ ବର୍ଷ ଆମେ କରିଥିଲେ ଖାଲି ଭାତ ଚିକେନ ଏଠି କରିଥିଲେ ଆମର ଦେଖ ଆମର ସେଇଦିନ ଦୁର୍ଘଟଣା ଘଟିଥିଲା ଆମର ହାପି ଆଉ ଆନ ଯାଇଥିଲେ ସେଇଦିନ ଗୋଟେ ମାନେ କିଛି ରୋଲ ଫୋଲ ଖାଇବା ପାଇଁ ଫାଷ୍ଟଫୁଡ ଆଇଟମ ଆକ୍ସିଡେଣ୍ଟ ହେଇଥିଲା ସେଥିରେ ଆମର ବହୁତ ବଡ ଦୁଃଖ ହେଇଥିଲା କିନ୍ତୁ ଆଜି ଆଉ ପୁରା ପୁରା ଲାଗିବା ଚିଙ୍କିଂ ପାଇଁ ପୁରା ଡାଲେ କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା ଖାଦ୍ୟ ଆପଣ କାଲି ଫିଷ୍ଟ ଅଛି ଯାଉ କରିଦେଲ ହଁ କରିଦେଲୁ ନହେଲେ ଆଉ ସବୁ ଠିକ ଥିଲା ଚିକେନ ଭଲ ଥିଲା ଏଠି ଗୋଟେ କଥା କହି ରଖୁ କି ଜାଡୁଆଦା ଭଳି ଜଣେ ବୀର ମହାନ ଆଉ ତତ୍ପର ଆଉ କହିବାକୁ ବାକ୍ୟ ନାହିଁ ଆଉ ଡିକ୍ସନାରୀରେ ଶବ୍ଦ ନାହିଁ ସେଇଭଳିଆ ଲୋକ ନୁହଁ କିନ୍ତୁ ସିଏ ଏତିକ ସବୁ ଥାଳି ଇଞ୍ଜିନ ପୁରା ଗାଁ ଗାଁ ଅଛି ଦେଖନ୍ତୁ ତୁ ସଫାସୁଫି କରିଦିଅ